ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଏଇ ଛୋଟ ଟପିକ୍ ଉପରେ ଯିବା ପୂର୍ବରୁ ସଂକ୍ଷେପରେ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ସ୍ୱର୍ଗସ୍ଥ ପିତା, ସୁନ୍ଦର ସୁଯୋଗ ପାଇଁ। ହଁ ପ୍ରଭୁ, ତୁମେ ଆଜିର ସୁନ୍ଦର ଟପିକ୍ ଦେଇଛ। ଏଇ ଟପିକ୍କୁ କିପରି ଭାବରେ ଏକ୍ସପ୍ଲେନ୍ କରିବି ପ୍ରଭୁ, ସେଥିପାଇଁ ମୋତେ ଶକ୍ତି ଦିଅ, ସାହାଯ୍ୟ କର। ତୁମର ବାକ୍ୟକୁ ପ୍ରଭୁ ଉତ୍ତମ ଭାବରେ ପ୍ରକାଶିତ କରିବା ପାଇଁ, ଉତ୍ତମ ଭାବରେ ପ୍ରଚାର କରିବା ପାଇଁ ତୁମେ ମୋତେ ଶକ୍ତି ଦିଅ, ସାହାଯ୍ୟ କର। ଆରମ୍ଭ, ମଧ୍ୟମ, ଶେଷ ପର୍ଯ୍ୟନ୍ତ ତୁମ ଉପସ୍ଥିତ ରୁହ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଜିର ଟପିକ୍ ହେଉଛି ଯିହୋଶୂୟ ତାର 1 ପର୍ବ 9 ପଦ। ଏଠାରେ ଏପରି ଲେଖାଯାଏ, "ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ। ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ। କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ।" ଏଠାରେ ସଦାପ୍ରଭୁ ଆମମାନଙ୍କୁ ଏଇ କଥା କହନ୍ତି ଯେ, ଆଜ୍ଞା ଦିଅନ୍ତି, ଆମମାନଙ୍କୁ ଆଜ୍ଞା ଦିଅନ୍ତି ଯେ ବଳବାନ ଆଉ ସାହସିକ ହେବା ନିମନ୍ତେ। କାରଣ ଆମେମାନେ ମନୁଷ୍ୟ, ପ୍ରତ୍ୟେକଟି କ୍ଷେତ୍ରରେ ଆମେ କ'ଣ କରିଥାଉ? ନିଜର ସାହସ ହରେଇଥାଉ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆମେ ନିଜକୁ ହତାଶ ଅନୁଭବ କରିଥାଉ। ତେଣୁ ସଦାପ୍ରଭୁ କହନ୍ତି, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ। ହତାଶ ଆମେ କେତେବେଳେ ହଉ ନା, ଯେତେବେଳେ କୌଣସି କାର୍ଯ୍ୟରେ ଆମେ ଫେଲ୍ ହେଇଥାଉ, ଯେତେବେଳେ କୌଣସି କାର୍ଯ୍ୟରେ ଆମେ ବିଫଳ ହେଇଥାଉ, ସେହି ସମୟରେ ଆମେମାନେ ହତାଶ ଅନୁଭବ କରିଥାଉ, ଯଦ୍ୱାରା କି ଆମ ମନରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ସତେ ଯେମିତି ଆମେ ସବୁକିଛି ଆମେ ହରେଇ ଦେଇଛୁ। କିନ୍ତୁ ସଦାପ୍ରଭୁ କହନ୍ତି ସେ ଆମମାନଙ୍କୁ ଯେ ତୁମେମାନେ କ'ଣ ହୁଅ ନା, ବଳବାନ ଆଉ ସାହସିକ ହୁଅ। ପ୍ରିୟର ବନ୍ଧୁଗଣ, ଆମମାନଙ୍କ ଜୀବନରେ ସବୁବେଳେ ସାହସ ରହିବା ଆବଶ୍ୟକ। ସଦାପ୍ରଭୁ ଆମମାନଙ୍କ ସହିତରେ ଅଛନ୍ତି ବୋଲି ଆମମାନଙ୍କର ସାହସ ରହିବା ଆବଶ୍ୟକ। ସଦାପ୍ରଭୁ ମୋ ଜୀବନରେ କାର୍ଯ୍ୟ କରିବେ ବୋଲି ଆମମାନଙ୍କ ମନରେ ସାହସ ରହିବା ଆବଶ୍ୟକ, ବଳବାନ ହେବା ଆବଶ୍ୟକ। କାରଣ ଶେଷ ପଦରେ ତାର ଲେଖାଯାଏ, "କାରଣ ତୁମ୍ଭେ ଯୁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସଙ୍ଗୀ ହେବେ।" ଏଇ ବାକ୍ୟରୁ ଆମମାନଙ୍କୁ ଏହା ଶିକ୍ଷା ଦିଏ ଯେ ଆମମାନଙ୍କୁ ସଦାପ୍ରଭୁ ଏଇ ଆଜ୍ଞା ଦିଅନ୍ତି ଏଇଥିପାଇଁ କି ଯେ କାରଣ ଆମେ ଯେଉଁ ଆଡ଼କୁ ଯିବା, ସଦାପ୍ରଭୁ ଆମମାନଙ୍କର ସଙ୍ଗୀ ହେବେ। ସେଥିପାଇଁ ସଦାପ୍ରଭୁ କହନ୍ତି, ତୁମେମାନେ ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଏ ନାହିଁ। କାରଣ ସଦାପ୍ରଭୁ ଆମମାନଙ୍କ ସଙ୍ଗେ ସଙ୍ଗେ ରହିବେ ଆଉ ରହୁଛନ୍ତି, ରହିଥିବେ ମଧ୍ୟ। ଆମମାନେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସଦାପ୍ରଭୁଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରିବା କି ଯେ ସଦାପ୍ରଭୁ ମୋ ସହିତ ଅଛନ୍ତି, ମୁଁ ନିଶ୍ଚିନ୍ତ ବଳବାନର ସହିତ ଯିବି, ସାହସିକତାର ସହିତ ଯିବି ଆଉ ତ୍ରାସଯୁକ୍ତ ନ ହୋଇ, ହତାଶ ନ ହୋଇ ଫେରିବି। ଏହା ହେଉଛି ଆମମାନଙ୍କର ମୁଖ୍ୟ ବିଷୟ ଅଟେ। କାରଣ ସଦାପ୍ରଭୁ ଆମେମାନେ ବିଶ୍ୱାସ କରିବା ଉଚିତ, ଆମମାନଙ୍କ ମନରେ ଏହା ରଖିବା ଉଚିତ କି ଯେ ସଦାପ୍ରଭୁ ମୋ ସହିତରେ ଅଛନ୍ତି, ସଦାପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ସଫଳତାର ସହିତ ଆସିବି ଆଉ ଯେଉଁ କାର୍ଯ୍ୟକୁ ଯିବି, ସେ କାର୍ଯ୍ୟ ସଫଳତାର ସହିତ ଆସିବି ଆଉ ହତାଶ ନ ହୋଇ ଫେରିବି। ସେଥିପାଇଁ ଏହି ବାକ୍ୟ ସଦାପ୍ରଭୁ ଆମମାନଙ୍କୁ ଏକ ସାହସ ଦେବା ପାଇଁ, ଆମମାନଙ୍କୁ ଉଚିତ ପଥ। କାରଣ ସଦାପ୍ରଭୁ ହେଉଛନ୍ତି ଆମମାନଙ୍କର ପଥ ପ୍ରଦର୍ଶକ ଅଟନ୍ତି। କାରଣ ଆମେମାନେ ଯେଉଁପଟେ ଯିବା, ସଦାପ୍ରଭୁ ଆମମାନଙ୍କର ସଙ୍ଗେ ସଙ୍ଗେ ରହିବେ। ଆମେ ଯେଉଁ କାର୍ଯ୍ୟ କରିବା, ସଦାପ୍ରଭୁ ଆମମାନଙ୍କ ସହିତରେ ରହିବେ। ସେ କାର୍ଯ୍ୟରେ ସେ ଆମମାନଙ୍କୁ ସାଥ ଦେବେ। କାରଣ ଯେତେବେଳେ ସଦାପ୍ରଭୁଙ୍କୁ ଆମ ନିଜ ମନ ମଧ୍ୟରେ ରଖିବା। ସେଥିପାଇଁ ପ୍ରିୟର ବନ୍ଧୁଗଣ, ଏହି ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦିଏ ଯେ ଆମେମାନେ କେବେ ବି ନିରାଶ ହେବା ନାହିଁ, କେବେ ବି ହତାଶ ହେବା ନାହିଁ, କେବେ ବି ତ୍ରାସଯୁକ୍ତ ହେବା ନାହିଁ। କାରଣ ସଦାପ୍ରଭୁ, ଆମମାନେ ଯୁଆଡ଼େ ଯିବା, ସଦାପ୍ରଭୁ ଆମମାନଙ୍କ ସଙ୍ଗେ ସଙ୍ଗେ ରହିବେ। ସଦାପ୍ରଭୁ ଆମମାନଙ୍କ ସହିତରେ ରହିବେ। ସଦାପ୍ରଭୁ ଆମମାନଙ୍କ କାର୍ଯ୍ୟରେ ସେ ସହଯୋଗ କରିବେ। ପ୍ରଭୁ ଏହି ସୁନ୍ଦର ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ।